नहीं ମୁଁ ପରେଶ ସ୍ୱାଗତ କରୁଛି ଆପଣମାନଙ୍କୁ। ସାଙ୍ଗମାନେ ମୁଁ ରଜକୁ ଗାଁକୁ ଆସିଥିଲି ବୁଲିବା ପାଇଁ ଭୁବନେଶ୍ୱରରୁ। ଦେଖନ୍ତୁ ମୁଁ ଆସିଛି ଆମ ଗାଁ ପରିବେଶ, ଏଇଟା ଯେଉଁ ମଶାଣି ଦେଖ, ଆମ ଗାଁ ମଶାଣି ଯେଉଁଠି ଲୋକମାନେ ଶେଷ ଅନ୍ତିମ ପଲଙ୍କ ଯେଉଁ ଲୋକମାନଙ୍କର କହିବା କଥା, ଏଇଠି ଦିନେ ବି ଆମେ ବି ଦିନେ ଏଠି ଲୀନ ହେବା। ଏ ଗଛଟା ଦେଖିପାରୁଛନ୍ତି? ଏ ଗଛଟା ଆମ ବାପା ମୋର ଲଗେଇଥିଲେ, ଏବେ 3-4 ବର୍ଷର ଗଛ ଲଗେଇଥିଲେ, ବହୁତ ବଡ଼ ହେଇଗଲାଣି ଦେଖନ୍ତୁ। ବାବା ଆମର ଲଗେଇକି ବହୁତ ପରିଶ୍ରମରେ ଆକୁ ପାଣି ଦେଇକି ବଡ଼ କରିଛନ୍ତି ବର ଗଛଟା ଦେଖନ୍ତୁ। ମୋତେ ଯେତେବେଳେ ଭଲ ନ ଲାଗେ, ଟିକେ ଖରା ଇଏ ହୁଏ, ମୁଁ ଆସିକି ଏଇଠି ବସି ପଡ଼େ। ଆଉ ଗୋଟେ ବି ଗଛ ଲଗେଇଛନ୍ତି, ଆପଣଙ୍କୁ ଦେଖେଇବି ବାପା ଦେଖନ୍ତୁ। ଏ ଯେଉଁ ବର ଗଛଟା ଦେଖୁଛନ୍ତି ସେଇଠି ମଝିରେ, ସେଇଠି ବର ଗଛଟା ବି ଲଗେଇଛନ୍ତି। ଆମର ଇଆଡ଼େ ବର୍ଷା ଦିନ ସମୟରେ ଏଗୁରା ସବୁ ବନ୍ୟା ହେଇଯାଏ, ପାଣି ହେଇଯାଏ, ଗଛ ଫଛ ଅଧା ପ୍ରାୟ ପାଖାପାଖି ବୁଡ଼ିଯାଏ ଏ ଗଛ।